ବିକିନି ପିନ୍ଧି -15 ଡିଗ୍ରୀ ସେଲସିୟସ୍ର ଏହି ପାଣି ଭିତରେ ବସିଗଲେ ରକୁଲ ପ୍ରୀତ ସିଂହ। ବଲିଉଡ୍ର ଏହି ଅଭିନେତ୍ରୀ ଏବେ ଏଭଳି କିଛି କରିଛନ୍ତି, ତେବେ ଯାହା କରୁଛନ୍ତି ତାହା କୌଣସି ରେକର୍ଡ ନିଶା ନୁହେଁ, ବରଂ ତାହା ହେଉଛି ଏକ କ୍ରାୟୋଥେରାପି ଟ୍ରିଟମେଣ୍ଟ ବା ନିଜର ଶରୀରର ସ୍କିନ୍କୁ ଚର୍ମକୁ ଆହୁରି ଅଧିକ ସୁନ୍ଦର କରିବା ପାଇଁ, ସତେଜ କରିବା ପାଇଁ କରାଯାଉଥିବା ଏକ ପ୍ରକାର ଟ୍ରିଟମେଣ୍ଟ। ଏହା ପୂର୍ବରୁ ବଲିଉଡ୍ ଆକ୍ଟର ଅନିଲ କପୁର ମଧ୍ୟ ଏହି କ୍ରାୟୋଥେରାପିର ବ୍ୟବହାର କରିସାରିଛନ୍ତି। ଦେଖନ୍ତୁ କିଭଳି ଭାବେ ଏକ ସୋନାରୁ ବିକିନି ପିନ୍ଧି ବାହାରୁଛନ୍ତି ରକୁଲ ପ୍ରୀତ, ଆଉ ସିଧା ପଶିଯାଉଛନ୍ତି ଏହି -15 ଡିଗ୍ରୀ ୱାଟରର ଏକ ପୁଲ୍ ଭିତରେ, ଆଉ ପାଣି ଭିତରେ 15 ମିନିଟ୍ କାଳ ବୁଡ଼ି ରହିବା ପରେ ବାହାରୁଛନ୍ତି ବାହାରକୁ। ତେବେ ନିଜ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଏହି ଭିଡ଼ିଓଟି ସେୟାର କରି ରକୁଲ ପ୍ରୀତ କହିଛନ୍ତି, କ୍ୟାନ୍ ଏନିୱାନ୍ କ୍ରାୟୋ ଇନ୍ -15 ଡିଗ୍ରୀ ଏନିୱାନ୍। ଏବଂ ତା ସହିତ ମଧ୍ୟ ରକୁଲ ପ୍ରୀତ ସିଂହଙ୍କୁ ଲାଷ୍ଟ ତାଙ୍କର ଛତ୍ରୀୱାଲି ଫିଲ୍ମରେ ଦେଖା ଦେଇଥିଲା, ଯେଉଁଥିରେ ସେଫ୍ ସେକ୍ସ ବିଷୟରେ ଏହି ଫିଲ୍ମଟି ଥିଲା, ଏବଂ ଯେଉଁଥିରେ ଗର୍ଭାବସ୍ଥା ଏବଂ ତା ସହିତ ଅବାଞ୍ଛିତ ଗର୍ଭଧାରଣ, କଣ୍ଟ୍ରାସେପ୍ଟିଭ୍ର ବ୍ୟବହାର, ଏସବୁକୁ ନେଇ ଫିଲ୍ମଟି ପର୍ଯ୍ୟବେସିତ ଥିଲା। ତେବେ ରକୁଲ ପ୍ରୀତଙ୍କର ଏହି ଭିଡ଼ିଓଟି ଏବେ ସେନ୍ସେସନ୍ ମଚାଇଛି ସୋସିଆଲ ମିଡ଼ିଆରେ। ତେବେ ଆପଣ କ'ଣ ଏହି କ୍ରାୟୋଥେରାପି ଟ୍ରାଏ କରିବାକୁ ଚାହିଁବେ କି, ଜଣାନ୍ତୁ କମେଣ୍ଟ ସେକ୍ସନ୍ରେ। ରିପୋର୍ଟ ପ୍ରତିଦିନ ଟିଭି।